ବଢ଼ୁଛି ଚାଷୀଙ୍କ ଦୁର୍ଦ୍ଦଶା। ଖଣ୍ଡପଡ଼ାରେ ଜଳସେଚନ ଅଭାବରୁ ମରୁଡ଼ି ସ୍ଥିତି, ଶୁଖିଲା ପଡ଼ିଛି ଶହ ଶହ ହେକ୍ଟର ଚାଷ ଜମି। କେବଳ ପ୍ରଚାରରେ ହେଉଛି ଚାଷୀଙ୍କ କଲ୍ୟାଣ, ଋଣ ଛାଡ଼ ନକଲେ ଆତ୍ମାହୁତି ଦେବାକୁ ଚାଷୀଙ୍କ ଚେତାବନୀ। 23 ବର୍ଷ ସ୍ଥିର ସରକାରର ଅପାରଗତାର ପ୍ରମାଣ। ଜଳସେଚନ ଅଭାବରୁ ନଷ୍ଟ ହେଲା ଫସଲ, ପାଣିରେ ପଡ଼ିଲା ବର୍ଷକର ପରିଶ୍ରମ, ଧାର କରଜ କରି ତଳି ବୁଣିଥିବା ଟଙ୍କା ବି ଗଲା। ଏବେ ପରିବାର ଚଳାଇବାକୁ ନାହିଁ ଅର୍ଥ କି ଋଣ ବୋଝ ଶୁଝିବାକୁ ନାହିଁ ସାହସ, ତେଣୁ ଆତ୍ମାହୁତି ଦେବାକୁ ନିଷ୍ପତ୍ତି ନେଇଛନ୍ତି ଚାଷୀ। ଅନ୍ନଦାତାଙ୍କ ଏ କଷ୍ଟ ଦେଖି ଆପଣଙ୍କ ଛାତିରେ ମଧ୍ୟ ଯନ୍ତ୍ରଣା ହେଉଥିବ, କିନ୍ତୁ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ଏ ସରକାର ପାଲଟିଛନ୍ତି ଅନ୍ଧ ଧୃତରାଷ୍ଟ୍ର। ନା ଚାଷୀଙ୍କ ଲୁହ ଦେଖୁଛନ୍ତି, ନା କାନ୍ଦ ଶୁଣୁଛନ୍ତି। ତହସିଲ ଅଫିସରୁ ନେଇ କ୍ଷୁଦ୍ର ଜଳସେଚନ ବିଭାଗ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହେଲେଣି ଚାଷୀ, କିନ୍ତୁ ସମସ୍ୟାର ହୋଇପାରୁନି ସମାଧାନ। ଏବେ ଉଜୁଡ଼ା ଫସଲକୁ ଦେଖି ଲୁହ ଗଡ଼ାଉଛନ୍ତି ଦେଶର ଅନ୍ନଦାତା। ଆଜ୍ଞା, ମୋ ଧାନ ମରିଗଲା, ଆମେ 3 ଥର ଗଲୁ ନୟାଗଡ଼, ଗଲାବେଳକୁ ଅଫିସରେ ଗୋଟିଏ ଲୋକ ନାହାନ୍ତି, ଅରୁଣ ସାହୁ ଲୋକ ବୋଲି ସେ ଆମକୁ କେହି ଇଏ କରୁନାହାନ୍ତି କି ଅଫିସକି। ଆମେ ଦେଖ ଗଲୁ 3 ଥର ପଡ଼ିଆ ହେଇକି ଗଲୁ, ଗାଡ଼ି ଖର୍ଚ୍ଚ କରିକି ପଇସା ଖର୍ଚ୍ଚ କରିକି କୌଣସି ଲୋକଙ୍କୁ ଆଜ୍ଞା ଦେଖିଲୁନି। ସେଠୁ ଖଣ୍ଡପଡ଼ା ଗଲୁ 3 ଥର, କୌଣସି ଅଫିସରକୁ ଦେଖିଲୁନି। ସେମାନେ କହୁଛନ୍ତି ହଁ କାଲି ଯିବୁ, ପରଦିନ ଯିବୁ, କୌଣସି ଲୋକଙ୍କୁ ଆଜ୍ଞା ଆମେ ଦେଖା କରିପାରିଲୁନି କି କୌଣସି କଥା କରିପାରିଲୁନି। ଧାନ ସବୁ ମରିଗଲା, ଆମେ ଯାଇକି ସୁଡ ଉବେର ସାର୍କୁ ଆପେତି ଗଲୁ, ସେମାନେ ଆସିଲେନି, ଦେଖିଲେନି। ଆମ ଧାନ ସବୁ କ୍ଷେତ ମରିଯାଇ, ସବୁ ଧାନ ଆମେ ନିଆଁ ନେଇକି ନଗେଇ ଦେଇଛୁ ଆଜ୍ଞା, ଆଉ ମୋଟେ ନାହିଁ। ମୋର 5 ଏକର ଜାଗା ମରିଯାଇଛି, ମୁଁ 1,00,000-2,00,000 ଲୋନ୍ କରିଦେଇଛି। ବର୍ତ୍ତମାନ କେନାଳ ଠିକ ଭାବରେ ପ୍ରଶାସନ ନ ହେବାରୁ ବର୍ତ୍ତମାନ ପାଣି ସେ ପାଇପାରିଲେନି, ତାଙ୍କ ଫସଲ ମରିଗଲା। ବର୍ତ୍ତମାନ ସବୁଠୁ ହତାଶ, ବର୍ତ୍ତମାନ ସବୁ ଚାଷୀ ବର୍ତ୍ତମାନ ଖାଇବାକୁ ପାଇବେନି, ଲୋନ୍ କରିକି ବର୍ତ୍ତମାନ କୋଟି ଟଙ୍କା ଲୋନ୍ କରିକି ବର୍ତ୍ତମାନ ଦୁଃଖରେ ଅଛନ୍ତି। ଏହି ସମସ୍ୟାରେ ବି ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ। ଚାଷ ଜମିକୁ ଜଳ ଯୋଗାଣ ପାଇଁ କୋଟି ଟଙ୍କା ବିନିମୟରେ ନିର୍ମାଣ ହୋଇଛି ଚେକ୍ ଡ୍ୟାମ୍, କିନ୍ତୁ ନିମ୍ନମାନର କାର୍ଯ୍ୟ ପାଇଁ ଡ୍ୟାମ୍ରେ ରହୁନି ପାଣି, ଫଳରେ ଚାଷ ଜମିକୁ ଜଳ ଯୋଗାଣ ହୋଇପାରୁନି। ସେପଟେ 5 ବର୍ଷ ହେବ କେନାଲ ଗୁଡ଼ିକର ସଫେଇ କାର୍ଯ୍ୟ ହୋଇନଥିବାରୁ ଏହା ପୋତି ହୋଇଗଲାଣି, ତେଣୁ ଢିପ ଜମିଗୁଡ଼ିକ ଶୁଖିଲା ପଡ଼ିଛି। ତୁରନ୍ତ ଏହି ଅଞ୍ଚଳକୁ ମରୁଡ଼ି ଘୋଷଣା କରିବା ସହ ଚାଷୀଙ୍କ ଜଳକର ଓ ଋଣକର ଛାଡ଼ କରିବାକୁ ଦାବି ହୋଇଛି। ସେପଟେ ଖଣ୍ଡପଡ଼ା କ୍ଷୁଦ୍ର ଜଳସେଚନ ବିଭାଗ ଅଧିକାରୀ ଦୀର୍ଘ ଦିନରୁ କାର୍ଯ୍ୟାଳୟକୁ ଆସୁନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଚାଷୀ। ଆରାସ ହେଇଗଲୁ, ବର୍ଷା ବର୍ଷା ନାହିଁ, କିଛି ନାହିଁ, ତାପରେ ଇଏ ପାଣି ଜଳ କର ଦେଉଛୁ, କିନ୍ତୁ ଟୋପେ ପାଣି ପାଇବାର ନାହିଁ, କେନାଳ ନଟି ନଟୁଟା ହେଇକି ଫୁଲ୍ ହେଲାଣି। ଏବେ ବର୍ଷ ସାରା ଏଇ ଧାନକୁ ଆଶା କରିକି ଆମେ ରହିଲୁ, ଲୋନ୍ ବ୍ୟାଙ୍କର ଲୋନ୍ ଇଏ ସୋସାଇଟିରୁ ଲୋନ୍ ଆଣିକି ଆଣିଛୁ, ଆଉ କେଉଁଠୁ ଆଣିବୁ, କେନାଳକୁ ତ ପାଣି ଟୋପେ ଆସୁନି ବିଲକୁ, କେଉଁଠୁ ଆଣିବୁ, ଏ ଲୋନ୍ ଶୁଝିବୁ କେମିତି କ'ଣ କରିବୁ ଆଜ୍ଞା, ହାରାସ ହେଇକି ଆମେ ରହିଲୁ। ବୃଷ୍ଟି ଯୋଗୁଁ ଧାନ ବିଲ ପୁରା ଫାଟିକି ଚାଷ ଜମି ପୁରା ନଷ୍ଟ ହୋଇଗଲାଣି, ଏବଂ କଞ୍ଚା ଧାନ ଗୁଡ଼ାକ ମରିଆ ଅବସ୍ଥାରେ ହେଇକି ରହିଲାଣି, ଏବଂ ବହୁତ ମନ ଦୁଃଖରେ ରହିଛୁ। ଚାଷ ଭାର ଚାଷୀ ଋଣ କରିଛୁ, ଋଣ କରିବା ହେତୁ ବର୍ତ୍ତମାନ ଅଭାବ ଅନଟନରେ ଗତି କରୁଛୁ, ଆଉ କେନାଲଟାକୁ ମଧ୍ୟ ଥିଲା ସହଯୋଗ ଆମର ଯେ କେନାଲଟା କିଛି ସଫା ହେଇନି, ଦୀର୍ଘ 5 ବର୍ଷ ହେଲା ସଫା ହେଇନି। ସିଏ ତେଣୁ ଅରୁଣ ସାହୁଙ୍କ ଲୋକ ଅଫିସକୁ ଯଦି ଆସୁନାହାନ୍ତି, ଆମ ପ୍ରଜାଙ୍କ କଥା ଆଜ୍ଞା କିଏ ବୁଝିବ, ଆଉ ଆମେ କାହାକୁ ଆପେତି କରିବୁ ଏଇ କଥାଟାକୁ। ସିଏ ଯଦି ସିଏ ମନ୍ତ୍ରୀ ଲୋକ ବୋଲିକି ସେ ବଡ଼, ତାଙ୍କ ପାଇଁ କେହି ନାହାନ୍ତି, ସେଥିଯୋଗୁଁ ଆମେ କିଛି ଯେଉଁଟା ଆପେତି କଲେ ଆମ କଥାଟାକୁ ଗ୍ରହଣଯୋଗ୍ୟ ହେଇପାରୁନି ଆଉ କ'ଣ, ସେଥିଯୋଗୁଁ ଧାନ ମଲା। ଗୋଟିଏ ପଟେ ବର୍ଷ ବର୍ଷ ଧରି ବିଜେଡି ସରକାର ରାଜ୍ୟବାସୀଙ୍କୁ ବିକାଶର ଗୋଲାପୀ ଚିତ୍ର ଦେଖାଇ ଆସୁଥିବା ବେଳେ ଖଣ୍ଡପଡ଼ାରେ ଜଳସେଚନର ଦୟନୀୟ ଚିତ୍ର 23 ବର୍ଷର ସ୍ଥିର ସରକାରର ପୁରୁଷାର୍ଥ ଉପରେ ଉଠାଇଛି ପ୍ରଶ୍ନ। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।